ଦିନେ ବିଜେପି ଅଭିଯୋଗ କରୁଥିଲା ଯେ ଓଡ଼ିଶାରେ ତାମିଲ ଶାସନ ଚାଲିଛି। ସବୁକିଛି ତାମିଲ କଣ୍ଟ୍ରାକ୍ଟରରୁ ଆରମ୍ଭ କରିକି ଏବେ ଦେଖନ୍ତୁ ଯେଉଁ ଆମର ମୋ ବସ୍ରେ ଏ ଯେଉଁ କଣ୍ଟ୍ରାକ୍ଟ ନେଇଛି ତାମିଲ, ଯେତେ ବଡ଼ ବଡ଼ କଣ୍ଟ୍ରାକ୍ଟ ସବୁ ଚାଲିଥିଲା ସବୁ ତାମିଲ, ପୁରୀ ପରିକ୍ରମା ପ୍ରକଳ୍ପ କିଏ ସବୁ ନେଇଥିଲା ତାମିଲ କଣ୍ଟ୍ରାକ୍ଟର ସବୁ ନେଇଥିଲେ। ତେଣୁ ଆକୁ ଅଭିଯୋଗ କରୁଥିଲା କି ବିଜେପି ସରକାର। ଏବେ ଯିଏ ଅଛି ବିଜେପି ସରକାର ସେଇମାନେ ଆଗରୁ ଅଭିଯୋଗ କରୁଥିଲେ ବିଜେପି ମାନେ, କିନ୍ତୁ ଆକୁ ବିଶ୍ୱାସ କରୁନଥିଲା ବିଜେଡି। ଏବେ ବିଜେଡ଼ିର କର୍ମୀମାନେ ଆସିକିରି ଆନ୍ଦୋଳନ କରନ୍ତୁ ନବୀନ ନିବାସରେ, ପାଣ୍ଡିଆନ ହଟାଅ ବିଜେଡି ବଞ୍ଚାଅ। ତା ମାନେ କ'ଣ? ଆଗରୁ ବିଜେପି ଯେଉଁ ଅଭିଯୋଗ କରୁଥିଲା ଠିକ୍ ଥିଲା। ଏଇଟା କେବେ ବି କୁଜି ଗେଣ୍ଡା କି ଗେଣ୍ଡେଳିଆ ମାନିବାକୁ ନାରାଜ। ଆରେ ସବୁବେଳେ ସତଟାକୁ ଗ୍ରହଣ କଲେ ହିଁ ତ ଭଲ। ଆଗରୁ ବିଜେପି ତମ ଉପକାର ପାଇଁ କହୁଥିଲା, ତମେ ବିଶ୍ୱାସ କଲନି, ସରକାରରୁ ଯିବା ପରେ ବି ବିଶ୍ୱାସ କଲନି। ଆଉ ଏବେ ୱାକ୍ ବିଲ୍ରେ ସମର୍ଥନ ନେବା ପରେ ତାପରେ ଜାଣିପାରୁଛ, ଦେବାଶିଷ ବାବୁ କହିବାରୁ, ମୁନା ଖାଁ ବାବୁ କହିବାରୁ ସୁଧୁରି ଯିବାର ସମୟ ଆସିଛି। ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ, ପାଣ୍ଡୁ ହଟାନ୍ତୁ।